ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ ଆରମ୍ଭ କରିବା ଆଜିର ବଡ଼ ଖବର। ପୁରୀରେ ବ୍ୟାପକ ହିଂସାକାଣ୍ଡ, ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ପ୍ରବଳ ଉତ୍ତେଜନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ଜଳାପୋଡ଼ା, ଟାୟାର ଜାଳି ଜୋରଦାର ପ୍ରତିବାଦ କରାଯାଇଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଅଗ୍ନିଶମ ଗାଡ଼ିକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ମରିଚକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ବି ଭାଙ୍ଗି ଦେଇଛନ୍ତି। ସେହିପରି ଜିଲ୍ଲାପାଳଙ୍କୁ ଢେଲା ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାରରୁ ଟାଉନ୍ ଥାନା ଯାଏଁ 144 ଧାରା ଜାରି କରାଯାଇଛି। ପୁଲିସ୍ ପକ୍ଷରୁ ଲୁହବୁହା ଗ୍ୟାସ୍ ସହିତ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ୍ ଲାଠିଚାର୍ଜ କରିଛି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିଲେ ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ବାସଭବନରେ ଥିବା ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ଏଥିସହିତ ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ବି ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭଙ୍ଗାଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହିତ ହୁଡିଂ ଚିରିଛନ୍ତି। ଏହା ସହିତ ସ୍କାନର, ମେଟାଲ ଡିଟେକ୍ଟର, 4 ଜୋତା ଷ୍ଟାଣ୍ଡ ମଧ୍ୟ ଭଙ୍ଗାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମନ୍ତ୍ରୀଙ୍କର ଘରକୁ ବି ଛାଡ଼ିଲେ ନାହିଁ, ଜିଲ୍ଲାପାଳଙ୍କୁ ବି ଛାଡ଼ିଲେ ନାହିଁ, ଲୋକଙ୍କୁ ବି ଛାଡ଼ିଲେ ନାହିଁ, ଆଉ ବଡ଼ କଥା ହେଉଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଛାଡ଼ିଲେ ନାହିଁ। ବର୍ତ୍ତମାନ ସ୍ଥିତି କେମିତିଆ ଦେଖୁଛନ୍ତି ଆପଣ? ଦେଖନ୍ତୁ, ଏବେ ସ୍ଥିତି ବହୁତ ସଙ୍ଗୀନ ପରିସ୍ଥିତି ରହିଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ କି ଆନ୍ଦୋଳନକାରୀମାନେ ଏତେ ସଂଖ୍ୟାରେ ପୁରୀରେ ଏକତ୍ରିତ ହୋଇଥିଲେ, ଏଭଳି କୌଣସି କେବେ ବି ଦେଖିବାକୁ ମିଳିନଥିଲା। ଏବଂ ଆନ୍ଦୋଳନକାରୀମାନେ ଏତେ ହିଂସାତ୍ମକ ପଦକ୍ଷେପ ନେଉଛନ୍ତି, ଯେକୌଣସି ଜାଗାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ପୋଲିସ ସେତେ ମାତ୍ରାରେ ନଥିବା ଯୋଗୁଁ ସେମାନେ ଯିଏ ଯାହା ଚାହୁଁଛି ମନ ଇଚ୍ଛା କରୁଛି। ଏବଂ ଯଦି କହିବା ଯେ କୋଉଠି ବ୍ୟାରିକେଡ୍ ଭାଙ୍ଗୁଛି, କୋଉଠି ନିଆଁ ଲଗାଉଛି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶିକି ମଧ୍ୟ ଭଙ୍ଗାରୁଜା କରୁଛନ୍ତି ଏବଂ କିଛି କାଗଜପତ୍ର ଆଣି ମଧ୍ୟ ପଡ଼ିଛନ୍ତି, ଖାଲି ସେତିକି ନୁହେଁ, ସିଂହଦ୍ୱାର ପାଖରେ ଶ୍ରୀମନ୍ଦିରର ଯୋଉ ଫାଣ୍ଡି ରହିଛି, ସୂଚନା କେନ୍ଦ୍ର ରହିଛି, ସମ୍ପୂର୍ଣ୍ଣ ଭାବେ ତାକୁ ପୋଡି ଜାଳି ଦେଇଛନ୍ତି। ଏବଂ ଯଦି କହିବା ତେବେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଗୋଟେ କାର୍ଯ୍ୟାଳୟ ମଧ୍ୟ ରହିଥିଲା, ତାକୁ ମଧ୍ୟ ପୋଡି ଦେଇଛନ୍ତି। ତେଣୁ ବ୍ୟାରିକେଡ୍ ଭିତରେ ମଧ୍ୟ ପଶିକି ପଡ଼ିଛନ୍ତି। ଏବଂ ଯଦି କହିବା ତେ ବର୍ତ୍ତମାନ କିଛି ଆନ୍ଦୋଳନକାରୀମାନେ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିଯାଇଛନ୍ତି, ଯାହାଫଳରେ କି ପୋଲିସ ଭିତରକୁ ପ୍ରବେଶ କରିପାରୁନାହିଁ। କାରଣ ଯେହେତୁ ଶ୍ରୀମନ୍ଦିରର ପରମ୍ପରା ରହିଛି କିନ୍ତୁ ବାହାରେ ଠିଆ ହେଇଛି, ତଥାପି ପୋଲିସକୁ ସେମାନେ ଢେଲାମଡ଼ କରୁଛନ୍ତି, ଛୋଲା ମଡ଼ କରୁଛନ୍ତି, ଟେକା ମଡ଼ କରୁଛନ୍ତି। ତେଣୁ ନିହାତି ଭାବେ ଗୋଟେ ପରିସ୍ଥିତି, ଏକ ସଙ୍କଟପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ଲାଗିଛି। ତେଣୁ ଯଦି କହିବା ତେବେ ପୁରୀ ଏସ୍ପି ମଧ୍ୟ ଆସିଥିଲେ ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସେମାନେ ପବ୍ଲିକକୁ ଘୋଡ଼ାଇବା ପାଇଁ ମଧ୍ୟ ଆସିଥିଲେ, କିନ୍ତୁ ଏତେ ସଂଖ୍ୟାରେ ଲୋକ ଟେକା ମଡ଼ କଲେ ଜିଲ୍ଲାପାଳ ଦୌଡ଼ିବା ପାଇଁ ମଧ୍ୟ ପଛାଇଲେ ନାହିଁ। ଏବଂ ଏଭଳି ପରିସ୍ଥିତି ହେଲା, ସେସବୁ 116 ଧାରା ମଧ୍ୟ ଜାରି କରିବା ପଡ଼ିଛି। ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ 116 ଧାରା ଜାରି କରାଯାଇଛି। ଏବଂ ବର୍ତ୍ତମାନ ପ୍ରଶାସନ କ'ଣ କହିବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ? ଦେଖନ୍ତୁ, ନିହାତି ପ୍ରଶାସନ ପ୍ରଥମେ ଆଗ କିଭଳି ଭାବରେ ଏଇ ଆନ୍ଦୋଳନକାରୀମାନଙ୍କୁ ହଟିବ ସେହା ସବୁଠୁ ବଡ଼ ପ୍ରଶ୍ନ। ଏନେଇ ମଧ୍ୟ ଯାହା ପୁରୀ ଏସ୍ପିଙ୍କ ସହ ଆମେ ଯୋଗାଯୋଗ କରୁଛୁ, ସେ କହିଥିଲେ କି ଏନେଇ ସହିତ ଆଇଜିଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆବଶ୍ୟକ ପଡ଼ିଲେ ଆହୁରି ଫୋର୍ସକୁ ଅଣାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ରଖାଯିବ। ନହେଲେ ଯେଉଁଭଳି ଭାବରେ ଲୋକମାନେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପ୍ରସ୍ତାବ ଆପଣେଇଲେଣି, ସେମାନେ ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ଏଭଳି ଘଟଣା କେବେ ବି ଲୋକମାନେ ଦେଖିବାକୁ ପାଇନଥିଲେ। କାରଣ ଏଇ ଛୋଟିଆ ଗୋଟେ ଡାକରା ଦିଆଯାଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଏବଂ ଜଗନ୍ନାଥ ନାୟକ ଡାକରା ଦେଇଥିଲା, କିନ୍ତୁ ପୋଲିସ କାହିଁକି ଏହାକୁ ହାଲକା ଭାବେ ଗ୍ରହଣ କଲା, ଯାହାଫଳରେ ଆଜି ଏତେ ବଡ଼ କାଣ୍ଡ ହେଇଯାଇଛି। ଏବଂ ଯଦି କହିବା ତେବେ ପୁରୀ ବଡ଼ଦାଣ୍ଡରେ ଯେତକ ଟ୍ରାଫିକ୍ ଛକ, ଟ୍ରାଫିକ୍ ଷ୍ଟାଣ୍ଡ ବା ଟ୍ରାଫିକ୍ର ବ୍ୟାରିକେଡ୍ ଥିଲା ସବୁ ଭଙ୍ଗାଯାଇଛି, ଟ୍ରାଫିକ୍ ପୋଷ୍ଟକୁ ପୋଡ଼ାଯାଇଛି, ରାଜସ୍ୱ ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା, ଏସ୍ପିଙ୍କ ଘରେ ଭଙ୍ଗାରୁଜା, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଭଙ୍ଗାରୁଜା। ତେଣୁ କିଭଳି ଭାବେ ପୋଲିସ ଯଦି ଆଗରୁ ତା ଗୁଇନ୍ଦା ବା କ'ଣ କରୁଥିଲା, କାହିଁକି ସେ ପଦକ୍ଷେପ ନେଉନଥିଲା? ଅନ୍ୟପଟେ ଯଦି କହିବା ଆମେ ମଧ୍ୟ କଭରେଜରେ ଥିଲୁ, ଉତ୍ତ୍ୟକ୍ତ ଲୋକମାନେ ଆମକୁ ମଧ୍ୟ ଗୋଡ଼େଇଥିଲେ ବଢ଼ାଇବା ପାଇଁ, କିନ୍ତୁ ଆମେ ଲଜ୍କୁ ପଶିକି, ଲଜ୍ ପକ୍ଷରୁ ମଧ୍ୟ ଲଜ୍ ଲୋକ ମଧ୍ୟ ପଶିକି ଲୋକ ଆକ୍ରମଣ କଲେ, ଯାହାଫଳରେ ଆମ କ୍ୟାମେରାମ୍ୟାନ୍ ମଧ୍ୟ ମୁଣ୍ଡ ଫାଟିଛି, ଆହତ ହୋଇଛନ୍ତି, ଆମ କ୍ୟାମେରା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ନିହାତି ପକ୍ଷେ କହିବା ଗୋଟେ ଅରାଜକତାର ପରିସ୍ଥିତି ସୃଷ୍ଟି ହେଇଛି ପୁରୀରେ, କେହି ଏହାକୁ କଣ୍ଟ୍ରୋଲ କରିବାକୁ ନାହାନ୍ତି। ପୁରୀ ଏସ୍ପିଙ୍କର ଯେତିକି ସମସ୍ତ ସ୍ଥାନରେ ଇଏ ସମର୍ଥ ହେଇପାରୁନାହାନ୍ତି, ଫଳରେ ଫେଲ୍ ମାରିଛି ପୁରୀ ପୋଲିସର ବ୍ୟବସ୍ଥା। ତେଣୁ ନିହାତି ଭାବେ ଯଦି କହିବା ବର୍ତ୍ତମାନ କହିବା ଯଦି ପ୍ରାୟ 6 ଘଣ୍ଟା ଖଣ୍ଡେ ବ୍ୟତୀ ଗଲାଣି, କିନ୍ତୁ ବର୍ତ୍ତମାନ ପୁରୀରେ ମଧ୍ୟ ଏବେ ବ୍ୟାପକ ହିଂସାକାଣ୍ଡ ଚାଲିଛି, ନିଆଁ ଜଳା ହେଉଛି,
ପୋଡାପୋଡି ଚାଲିଛି। ତେଣୁ ପୁରୀ ପୋଲିସ କେବଳ ବଡ଼ଦାଣ୍ଡରେ ସୀମିତ ରହିଛି, କିନ୍ତୁ ବାହାରେ ଅନ୍ୟାନ୍ୟ ଜାଗା ମାନଙ୍କରେ ମଧ୍ୟ ଅଫିସ ମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର, କାରଣ ସେମାନେ ସେଠି ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି, ଜଗନ୍ନାଥ ନାୟକ କେବଳ ଡାକରା ଦେଇଥିଲା ଧାଡ଼ିଶ୍ର ବ୍ୟବସ୍ଥାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ, କିନ୍ତୁ ଏତେ ସଂଖ୍ୟାରେ ଆନ୍ଦୋଳନକାରୀ ଆସିଲେ କୋଉଠୁ? ଆମେ ଦେଖୁଥିଲୁ ଯେ ଆନ୍ଦୋଳନକାରୀଙ୍କ ଭିତରେ ତା ଅଧେ ପୁରୀ ଲୋକ ନଥିଲେ, ବାହାର ଲୋକ ଥିଲେ। ତେଣୁ କିଭଳି ଭାବରେ ଏତେ ସଂଖ୍ୟା ଆନ୍ଦୋଳନକାରୀ ଆସିଲେ ଏବଂ ଆଙ୍କୁ ଯୋଉ ଦଳଗୁଡ଼ିକ ସମର୍ଥନ କରୁଥିଲେ ସେମାନେ କୁଆଡେ ଗଲେ? ତାଙ୍କ ଦଳ ଲୋକ ନଥିଲେ, ଅନ୍ୟ ବାହାର ଲୋକ ଏତେ ସଂଖ୍ୟା ଆସିଲେ, ସେମାନେ ଭଙ୍ଗାରୁଜା କରୁଛନ୍ତି। ତେଣୁ ଆମେ ଦେଖୁଛୁ ଅନେକ ଲୋକ ମଧ୍ୟ ମଦ ପିଇକି ମଧ୍ୟ ଉତ୍ତ୍ୟକ୍ତ ହେଇ ଭଙ୍ଗାରୁଜା କରୁଛନ୍ତି। ତେଣୁ ବାସ୍ତବ ପକ୍ଷେ କିଛି ଗୋଟେ ଗୋଷ୍ଠୀ ଆ ଭିତରେ ରହିଛନ୍ତି ଯେଉଁମାନେ ଆନ୍ଦୋଳନ ଫାଇଦା ନେଇ ଏବେ ଯୋଉ ଭଙ୍ଗାରୁଜା କରିକି ମନ୍ଦିର ଅଫିସ ପଡିବା ଜିଲ୍ଲାପାଳଙ୍କ ଘର ନିହାତି ଅଛି ଏତେ ଲୋକ କୋଉଠୁ ଆସିଲେ ଏଇଟା ଗୋଟେ ବଡ ପ୍ରଶ୍ନ ଏମାନେ ସବୁ କିଏ କାହିଁକି ଏ ଜଳାପୋଡା କରୁଛନ୍ତି ତ ବଡ ପ୍ରଶ୍ନ ଅପରପକ୍ଷରେ ଆମେ ଯଦି ଦେଖିବା ଆଜି ଯୋଉଭଳି ଭାବରେ ପୁରୀ ବନ୍ଦ ଡାକରା ଦିଆଯାଇଥିଲା ଜଗନ୍ନାଥ ସେନା ପକ୍ଷରୁ ଏଭଳି ଉତ୍ତ୍ୟକ୍ତ କାଣ୍ଡ ଘଟିଲା ପ
ଯେଉଁମାନେ ଚାରି ପାଞ୍ଚ ଜଣ କର୍ମକର୍ତ୍ତା ଯେଉଁମାନେ ଥିଲେ ତାଙ୍କୁ ଜଣଙ୍କୁ ପ୍ରିୟଦର୍ଶନ ପଟ୍ଟନାୟକ ଆବାହକୁ ପୋଲିସ ଉଠାଇ ନେଲା ପରେ ଅନ୍ୟ କର୍ମକର୍ତ୍ତା ମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଏବେ କିଛି ବାହାର ଲୋକ ଯେଉଁମାନେ ନେତୃ ସ୍ୱାସ୍ଥ୍ୟ ଗୋଷ୍ଠୀର ସେମାନେ ସାମିଲ ହେଇଛନ୍ତି ଏବଂ କିଛି ସେବାୟତ ଯେଉଁମାନେ ଧୂଳିଆ ସେବାୟତ ଯେଉଁମାନେ ଯାତ୍ରୀ କାମ କରନ୍ତି ସେମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ମନ୍ଦିର ଭିତରେ ରହି ପୋଲିସକୁ ଟେକାପଡ଼ କରୁଛନ୍ତି। ସେମାନେ ତାଙ୍କ ଭିତରେ ରହିକି ଶ୍ରୀମନ୍ଦିର ଚାରିପଟେ ଭଙ୍ଗାରୁଜା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରା ବ୍ୟବସ୍ଥାକୁ ସେମାନେ ବିଗାଡ଼ି ଦେଇଛନ୍ତି। ଏଥିରେ ସେବାୟତ ସାମିଲ ହେଇଛନ୍ତି କାରଣ ସେମାନେ ତାଙ୍କର ଯେହେତୁ ପେଟବଡ଼ ଟଙ୍କା ଥିଲା ସେମାନେ ଏଥିରେ ମିଶି ଯାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଏତେ ସଂଖ୍ୟକ ଏତେ ଆନ୍ଦୋଳନ ପୁରୀରେ ହଉଥିଲା କିନ୍ତୁ ଏଭଳି ଆନ୍ଦୋଳନ କେବେ ଦେଖିବାକୁ ମିଳିନଥିଲା। ଏତେ ଉଗ୍ର ରୂପ ଏତେ ହିଂସାତ୍ମକ ପଦକ୍ଷେପ କାହା ପାଇଁ ଯଦି ଆଜି ଦେଖିବେ ଯଦି ଏବେ ଯଦି ସିଚୁଏସନ୍ କଥା କହିବା ଶ୍ରୀମନ୍ଦିରର ତେବେ ଏତେ ସଂଖ୍ୟକ ପୋଡ଼ାଜଳା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରରେ ବ୍ୟାରିକେଡ୍ ପୋଡ଼ାଜଳା ହେଇଛି ଭଙ୍ଗାରୁଜା ହେଇଛି ଏବଂ ମେଟାଲ ଡିଟେକ୍ଟର ମଧ୍ୟ ଭଙ୍ଗା ହେଇଛି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଭକ୍ତ ହିଁ ନାହାନ୍ତି, ଶ୍ରୀମନ୍ଦିର ଭିତରେ ବ୍ୟବସ୍ଥା ଠପ୍ ହୋଇଯାଇଛି, ଦର୍ଶନ କରିବାକୁ କେହି ଯାଉନାହାନ୍ତି, 144 ଜାରି ହେଇଛି, ଭକ୍ତମାନେ ମନ୍ଦିରରୁ ବାହାରି ପାରୁନାହାନ୍ତି। ତେଣୁ ନିହାତି ଭାବେ ଯଦି କହିବା ଗୋଟେ ଅଭାବନୀୟ ପୁଣି ମନ୍ଦିର ସୂଚନା କେନ୍ଦ୍ରକୁ ମଧ୍ୟ ପୋଡ଼ି ଦିଆଯାଇଛି। ତେଣୁ କିଭଳି ଭାବରେ ସୁରକ୍ଷାକର୍ମୀ ମାନେ ପୁରୀରେ ଯେହେତୁ ଶ୍ରୀମନ୍ଦିର ପାଖରେ କମ୍ ସୁରକ୍ଷାକର୍ମୀ ଥିଲେ ତେଣୁ ସୁରକ୍ଷାକର୍ମୀ ମାନଙ୍କ ଆଖି ଆଗରେ ଏସବୁ ଘଟଣା ଘଟିଛି। ତେଣୁ ବର୍ତ୍ତମାନ ପୋଲିସ ଦେଖାଣ ସାରିଛି କିନ୍ତୁ ଏବେ ଯେହେତୁ ପୋଲିସ ପକ୍ଷରୁ ଟିୟର ଗ୍ୟାସ ମାଡ଼ ହେଉଛି ତଥାପି ପୁରୀ ପୋଲିସ ଏବେ ସୁଦ୍ଧା ଆନ୍ଦୋଳନକାରୀ ହଟେଇବାରେ ସମର୍ଥ ହୋଇପାରି ନାହିଁ। ଜାଗୃତି ନିହାତି। ଅପରପକ୍ଷରେ ଯେଉଁ ମୂଳ ପ୍ରଶ୍ନ ଆସୁଛି ଯେ ଗୋଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ, ସେଇଆ ଗୋଟେ କାରଣ ନା ଯେଉଁ ଆନ୍ଦୋଳନକାରୀ ଅଛନ୍ତି ଯେଉଁମାନେ ଏମିତିଆ ଭଙ୍ଗାରୁଜା କରୁଛନ୍ତି ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି? କଣଟାକୁ ସେମାନେ ପ୍ରତିବାଦ କରୁଛନ୍ତି? କିଛି ତାଙ୍କର ଆଜି ମୁହଁ ଖୋଲିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ, ଯେଉଁ ଆନ୍ଦୋଳନକାରୀମାନଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ ସେମାନେ ଧାଡ଼ି ଦର୍ଶନ ବିରୋଧ କରିବା ସହିତ ସେମାନେ ଏହାକୁ ରାଜନୈତିକ ମୋଡ଼ ଦେଇଛନ୍ତି, ଯାହାଫଳରେ ସେମାନେ ଯେହେତୁ ସେମାନେ ରାଜସ୍ୱ ମନ୍ତ୍ରୀଙ୍କ ଘରେ ଭାଙ୍ଗିବାର କ'ଣ ଆବଶ୍ୟକତା ଥିଲା? ତେଣୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବସିବା ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା? ଏଭଳି ପୋଡ଼ିବାର ଆବଶ୍ୟକତା କ'ଣ ଥିଲା? କାରଣ ସେମାନେ ଡାକରା ଦେଇଥିଲେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଆଉ ସେମାନେ ଆନ୍ଦୋଳନ କରିବେ, ଏଥିରେ ସେ ସରକାରଙ୍କୁ ସଚେତନ କରିବେ କିଛି ଗୋଟେ ପୁନର୍ବିଚାର କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ଭଙ୍ଗାରୁଜା କରିବା, ସହର ଭିତରେ ପଡ଼େଲା କରିବା ଏବଂ ବିଭିନ୍ନ ଜାଗାରେ ପିକେଟିଂ କରିବା ଏବଂ ଯଦି କହିବା ସ୍ୱତଃବ୍ରତରେ ଦୋକାନୀମାନେ ବନ୍ଦରେ ସାମିଲ ହେଇଛି, କିନ୍ତୁ ଏଭଳି ହିଂସାତ୍ମକ ପଦକ୍ଷେପକୁ ସେମାନେ ବରଦାସ୍ତ କରିବେ ନାହିଁ ବୋଲି କହୁଛନ୍ତି। ଏହାକୁ ମଧ୍ୟ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି, କାରଣ ଯେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏହା ଏକ ସର୍ବଧର୍ମ ଆନ୍ଦୋଳନ ଡାକରା ଦିଆଯାଇଥିଲା, କିନ୍ତୁ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁଭଳି କାଣ୍ଡ କାରଖାନା କରାଯାଇଛି, ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି, ସାଧାରଣ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ତେଣୁ ନିହାତି ଭାବେ ଯଦି କହିବା ଏଥିରେ ମଧ୍ୟ 20ରୁ ଅଧିକ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଟେକା ମାଡ଼ରେ। ତେଣୁ ନିହାତି ଭାବେ ଯଦି କହିବା ତେବେ ଏଇଟା ଆନ୍ଦୋଳନ ମୁଖ୍ୟ ନୁହେଁ, ଏଇଟା ଥିଲା ଏକ ହିଂସାତ୍ମକ ପଦକ୍ଷେପ ଏବଂ ଏଥିରେ ମଧ୍ୟ କିଛି ବାହାବା ନେବା ପାଇଁ ମଧ୍ୟ କିଛି ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଏଭଳି ହିଂସାତ୍ମକ କାଣ୍ଡ କରୁଛନ୍ତି ଏବଂ ପଡ଼େଲା କରୁଛନ୍ତି। ନିହାତି, ଏଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେଉଁ କଥା ଯେଉଁ ବ୍ୟାରିକେଡ୍ରେ ଦର୍ଶନ କଥା କୁହାଯାଉଛି, ବ୍ୟାରିକେଡ୍ ଭଙ୍ଗାରୁଜା ଆଗରୁ ବି ହେଇଥିଲା ବର୍ତ୍ତମାନ ବି ହେଇଛି, ଏଠି ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ପ୍ରଶାସନିକ ଅଧିକାରୀ ତାଙ୍କର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆଣିପାରନ୍ତି କି? ଯେହେତୁ ହିଂସାକାଣ୍ଡ ବର୍ତ୍ତମାନ ଏତେ ତୀବ୍ର ରୂପ ଧାରଣ କଲାଣି, ସେମାନେ କିଛି ଏନେଇ ପ୍ରତିକ୍ରିୟା ରଖୁଛନ୍ତି କି? ଆଗକୁ କିଛି ପ୍ରସ୍ତାବ ଦେଇପାରନ୍ତି କି ସେମାନେ? ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମେ ଯୋଗାଯୋଗ କରୁଛୁ, ତାଙ୍କର କହିବା କଥା ଥିଲା କି ଯେଉଁ ଧାଡ଼ି ବ୍ୟବସ୍ଥାକୁ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ଏଥିରେ ସେମାନେ ପୁନର୍ବିଚାର କରିବେ ଏବଂ ଆର କିଛି ବ୍ୟବସ୍ଥା ପରିବର୍ତ୍ତନ କରାଯିବ, କିନ୍ତୁ ତା ନୁହେଁ ଯେ ଏଭଳି ହିଂସାକାଣ୍ଡ କରିବା। କାରଣ ଏଥିପାଇଁ ସେ ମଧ୍ୟ କହିଥିଲେ କି ସମସ୍ତ ଭକ୍ତମାନେ ସେମାନଙ୍କର ମତାମତ ଦିଅନ୍ତୁ, ମତାମତ ଆଧାରରେ ଆମେ ପରିବର୍ତ୍ତନ କରିବୁ, କିନ୍ତୁ ପରିବର୍ତ୍ତନ ପାଇଁ ସମୟ ବି ଆବଶ୍ୟକ ରହିଛି। ତେଣୁ ସେମାନେ ତ ଏବେ ଯାହା କହୁଥିଲେ କି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇନି, କିଛି କିଛି ମଧ୍ୟ ଲୋକଙ୍କୁ ସେମାନେ ମଧ୍ୟ ସିଂହଦ୍ୱାରରେ ଅନ୍ୟ ରାସ୍ତାରେ ପ୍ରବେଶ କରୁଛନ୍ତି, ଯାହାକି ବରିଷ୍ଠ ନାଗରିକ ପାଇଁ ରଖାଯାଇଛି, ତେଣୁ କାହାକୁ ସେଭଳି ବାରଣ କରାଯାଉନି କି ଅଟକା ଯାଉ ନାହିଁ।
କିନ୍ତୁ ଏବେ ତାକୁ ଷ୍ଟ୍ରିମଲାଇନ୍ ଆଣିବାକୁ ହେଲେ ଏହାକୁ ଲାଗୁ କରିବାକୁ ପଡିବ। କିନ୍ତୁ ଯଦି ଆଜି କୌଣସି ସମସ୍ୟା ଉପୁଜୁଛି ବା କାହାର ଏଥିରେ ଅସୁବିଧା ସୃଷ୍ଟି ହେଉଛି ତେବେ ସେମାନେ ଜିଲ୍ଲା ମୁଖ୍ୟ ଜିଲ୍ଲାପାଳ ହୁଅନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରିପାରିବେ, ଅଭିଯୋଗ ମଧ୍ୟ ଶୁଣାଣି କରାଯିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ତାହା ଉପରେ ଗୁରୁତ୍ୱ ନଦେଇ ଠିକ ଅଛି ଅକ୍ଷୟ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ମୁଁ ରହିବ ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଆମେ ଆଜି ଯାହା ଖବର ପାଇଛୁ ଯେ ଆପଣ ବି ଆକ୍ରୋଶରୁ ବର୍ତ୍ତି ନାହାନ୍ତି। ନାଇଁ ଠିକ, ଆମେ ମାର୍ଚ୍ଚ କରିକି ଟେମ୍ପୁଲ ମନ୍ଦିର ପାଖକୁ ଯାଉଥିଲୁ, ଏସ୍ପି ମୁଁ ଆଉ ଫୋର୍ସ ସହିତ। ଇଏ ତ ଅନରୁଲି ମପ୍ ପୁରା, ସେମାନେ ବଡ ବଡ ଢେଲା ସବୁ ପକାଉଥିଲେ, ଢେଲା ଟିକେ ଏସ୍ପିଙ୍କର ବି ବାଜିଛି, ମୋ ଦେହରେ ବି ବାଜିଛି। ହାୱେଭର ଆମେ ମୁଁ ଆସିକି ବର୍ତ୍ତମାନ ଆମେ ଟାଉନ୍ ଥାନାରେ ଅଛୁ, ଟାଉନ୍ ଥାନାରେ ଅଛୁ ଆଉ ବୋଧି ସାଇଟ୍ ମପ୍ ଅଛନ୍ତି, ଡିଆଇଜି ବି ଆସି ଆଇଜି ବି ଆସିକି ପହଞ୍ଚିଛନ୍ତି, ଆଇଜି ପହଞ୍ଚିଛନ୍ତି ଆସିକିରି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କର ପିସ୍ କମିଟି ଡାକିକି, ଏ ଉପରେ କ'ଣ ତାଙ୍କର ଇସ୍ୟୁଜ୍, କ'ଣ ରିଜଲ୍ଭ କରିହେବ ଆମେ ଚିନ୍ତା କରୁଛୁ। ଯେହେତୁ ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 2 ଘଣ୍ଟାରୁ ଅଧିକ ସମୟ ଧରିକିରି ଗୋଟେ ଉତ୍ତ୍ୟକ୍ତ ପରିବେଶ ଦେଖିବାକୁ ମିଳିଛି, ଜଳାପୋଡା, ଭଙ୍ଗା ରୁଜା, ବର୍ତ୍ତମାନ ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ, ସିଚୁଏସନ୍ ଟେନ୍ସ ଅଛି କିନ୍ତୁ ଅଣ୍ଡର କଣ୍ଟ୍ରୋଲ, କାରଣ ଯେହେତୁ ଜଗନ୍ନାଥର ଭାବାବେଗ ସେଣ୍ଟିମେଣ୍ଟକୁ ନେଇକିରି ତେଣୁକରି ମାନେ ଭକ୍ତଙ୍କ ସାଙ୍ଗରେ କିଛି ଅଣଭକ୍ତ ମିଶିକି ଏସବୁ କରିଛନ୍ତି। ଆମେ ୱାଚଫୁଲ୍ ଅଛୁ, ସିଚୁଏସନ୍ ୱାଚ କରୁଛୁ। ଆଚ୍ଛା, ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଆପଣଙ୍କ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି ବର୍ତ୍ତମାନ ଆଗକୁ କ'ଣ କରିବେ? ପ୍ରୟାସ ଆରମ୍ଭ ହେଇଛି, ସେମାନଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରିବୁ। ତାଙ୍କର ଯୋଉ କିଛି 4-5 ଜଣ ବରିଷ୍ଠ ଇଏ ଆସିକି ଆଲୋଚନା କରିବେ ଏବଂ କ'ଣ ତାଙ୍କର ଇସ୍ୟୁଜ୍ ରହିଛି, ତାଙ୍କର ମେନ୍ ଯୋଉ ସାହି ଲୋକ କିଭଳି ଭାବରେ ଆସିବେ, ଯୋଉ ଆପଣଙ୍କର ତିନି ଦ୍ୱାର ପଟେ ସେମାନେ ତାଙ୍କ ସୁବିଧାରେ ଦର୍ଶନ କରିବେ, ସେ ବାବଦରେ ଗୋଟେ ଡିମାଣ୍ଡ ଅଛି। ଆମେ ଦେଖିବୁ ମାନେ ଯାହା ରିଜଲ୍ଭ କରିହେବ। ଶ୍ରୀଯୁକ୍ତ ଦାସ, ଆମର ଯିଏ ଅଛନ୍ତି ପ୍ରତିନିଧି, ସେ ଯାହା ସୂଚନା ଦେଉଥିଲେ ଯେ ଏତେ ମାତ୍ରାରେ ଲୋକଙ୍କ ଭିତରୁ ବାହାରୁ ବି ଅନେକ ଲୋକ ଆସିଛନ୍ତି, ଯୋଉମାନେ କି ଅନ୍ୟ ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ କିଛି ଲୋକ ଅଛନ୍ତି, ଏତେ ଲୋକ କୋଉଠୁ ଆସିଲେ, କୋଉମାନେ ଏସବୁ କାମ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଗୋଟେ ତଦନ୍ତ କରାଯିବ କି? ନିଶ୍ଚିତ ଭାବରେ ଆପଣ ଯାହା ସେ ରାନ୍ସାକ୍ କରିଛନ୍ତି, ଏଟା କମ୍ପ୍ଲିଟଲି ଲଣ୍ଡର ସିଚୁଏସନ, ଅନରୁଲି ମପ୍, ତାକୁ ତ ଡେଫିନେଟଲି ଆକ୍ସନ ନିଆଯିବ। ସେ କଥା ବର୍ତ୍ତମାନ ଆଗ ଆମେ କନସେନ୍ଟ୍ରେଟ କରୁଛୁ, ସିଚୁଏସନ କେମିତି ନର୍ମାଲ ହବ ତାପରେ ଚିନ୍ତା କରାଯିବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ଆଜ୍ଞା, ଆପଣଙ୍କ ଯଦି ଆମେ ଆଭିମୁଖ୍ୟ ଦେଖିବା, ଆପଣ ଗୋଟେ ଯୋଉ ଧାଡି ଦର୍ଶନ ବ୍ୟବସ୍ଥା, ମୂଳ ପ୍ରସଙ୍ଗ ସେଇଆ ଯେ ଯେଭଳି ଭାବରେ କୁହାଯାଉଛି ତାକୁ ବିରୋଧ କରାଯାଉଥିଲା, ଏଇ ଯୋଉ ଧାଡି ଦର୍ଶନ ବ୍ୟବସ୍ଥାରେ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଆପଣ ଲଗାଇଥିଲେ ଏବଂ ପ୍ରଶାସନିକ ଅଧିକାରୀ ଗତକାଲି ସୂଚନା ବି ଦେଇଥିଲେ ଯେ ଯୋଉ ନୂଆ ଜିନିଷ, ନୂଆ ବ୍ୟବସ୍ଥା ଲାଗୁ ହୁଏ ତାକୁ ପ୍ରଥମେ ବିରୋଧାଭାସ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହଣ କରାଯାଏ। ଆପଣ ଏଇ ଯୋଉ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆଣିବେ କି, ଯେହେତୁ ବର୍ତ୍ତମାନ ହାତ ବାହାରକୁ ଚାଲିଯାଇଛି, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇଯାଇଛି, ଆଗକୁ ଆଉ କିଛି ପ୍ରସ୍ତାବରେ ଆପଣଙ୍କର ପରିବର୍ତ୍ତନ ଆସିବ କି? ଆଜ୍ଞା, ନାଇଁ ଶୁଣନ୍ତୁ, ଧାଡି ଦର୍ଶନ ଯୋଉ ହେଲା ଆମେ ମୂଳରୁ କହିଛୁ ଯେ ମୁଖ୍ୟ ପ୍ରଶାସକ ବି କହିଛନ୍ତି, ମୁଁ ବି 4 ଥର ଆପଣଙ୍କ ମାଧ୍ୟମରେ କହିଛି, ପରୀକ୍ଷାମୂଳକ ଭାବେ ପ୍ରତିଦିନ ଆମେ ଆନାଲାଇଜ୍ କରୁଛୁ କ'ଣ ସୁବିଧା ଅସୁବିଧା ତ୍ରୁଟି ବିଚ୍ୟୁତି ହେଲା ତାକୁ ବି ରେକ୍ଟିଫାଏ କରିଛୁ। ବହୁତ ଭକ୍ତଙ୍କର ଫିଡ୍ବ୍ୟାକ୍ ମୋ ପାଖକୁ ଆସିଛି, ଦିଲ୍ଲୀରୁ ଆସିଥିଲେ ଏମିତି ବହୁତ 8-10 ଜଣଙ୍କର, ଦେ ଆର୍ ଭେରି ହାପି ଲାଇନ୍ରେ ଯାଇକିରି ୱିଦାଉଟ୍ ଏନି ଇଣ୍ଟରଫେରେନ୍ସ ସେ ଯାଇ ଜଗନ୍ନାଥକୁ ଦେଖୁଛନ୍ତି। ଏଠି ଯୋଉ ଧାଡ଼ିକୁ ଯୋଉ ବିରୋଧ କରାହେଇଛି, ପୁରୀ ପ୍ରପର ଲୋକମାନେ ତାଙ୍କର ଯୋଉ ଥିଲା ଆପଣଙ୍କର ଯୋଉ ଭାବରେ ସେମାନେ ଦର୍ଶନ କରୁଥିଲେ, ଏଣ୍ଟ୍ରି ଏକ୍ଜିଟ୍ ସେମିତି କିଛି ଫିକ୍ସ ନଥିଲା, ସେଇ ବାବଦରେ ଯେ ଆମ ଘର ପାଖ ଆମେ ଏକ୍ଜିଟ୍ ଡୋର୍ ପଟେ ପଶିବୁ, ତ ସେ ବାବଦରେ ବି ଆମେ ତାଙ୍କର କ'ଣ କରିହେବ ସେ ବାବଦରେ ବି ଆମେ ଚିନ୍ତା କରୁଛୁ। ଶ୍ରୀଯୁକ୍ତ ଦାସ, ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଇଛି, ଆମର ଯିଏ କ୍ୟାମେରା ପର୍ସନ ଅଛନ୍ତି ସେ ଆହତ ହୋଇଛନ୍ତି, ପୁରୀ ମନ୍ତ୍ରୀଙ୍କ, ରାଜସ୍ୱ ମନ୍ତ୍ରୀଙ୍କର ବାସଭବନ ବିଷୟରେ ଧସେଇକିରି ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନେବେ ଏମାନଙ୍କ ବିରୁଦ୍ଧରେ? ନାଇଁ, ଆପଣ ଗଣମାଧ୍ୟମ ମତେ ଜଣେ ଏବେ ଜର୍ନାଲିଷ୍ଟ କହୁଥିଲେ, ସେ ତ ଦେଖନ୍ତୁ ଯେତେବେଳେ ମପ୍ ଅନରୁଲି ହୁଏ, ଇଭେନ୍ ଆମେ ଯେତେବେଳେ ଏସ୍ପି ଆଣ୍ଡ କଲେକ୍ଟର ତାଙ୍କୁ ବି ମାଇଲ୍ଡ ପଥର ବାଜିଛି, ସୋ ୱି କ୍ୟାଣ୍ଟ କଣ୍ଟ୍ରୋଲ କାହାର ତା ଉପରେ ନାହିଁ। ଯାହା ଆର CCTV ଫୁଟେଜ୍ ଆର ଆସିବ ଏବଂ ଯାହା ପୁଙ୍ଖାନୁପୁଙ୍ଖ ଯୋଉ ଅନରୁଲି ଜଗନ୍ନାଥ ସେନା ପକ୍ଷରୁ ଆଜି ଗୋଟେ ବନ୍ଦ ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଆଗକୁ ଯେମିତି ପରିସ୍ଥିତି ଯଥାଶୀଘ୍ର ଶାନ୍ତ ପଡେ ଏବଂ ଅଣାୟତ୍ତ ନ ହଉ, ସେଇଥିପାଇଁ କଣ ଆପଣ ବନ୍ଦୋବସ୍ତ କରୁଛନ୍ତି? ଆଜ୍ଞା, ହଁ, ସେ ବାବଦରେ ଆମେ ପା କହିଲି ଆପଣଙ୍କର ତାଙ୍କର ଶାନ୍ତି କମିଟି ଭଳି ଆମେ ଡାକୁଛୁ, ତାଙ୍କର ଯୋଉମାନେ ଅଛନ୍ତି ବରିଷ୍ଠ ସେବାୟତ ମାନେ ତାଙ୍କୁ ଡାକିକି ତାଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ତାଙ୍କର ଯାହା ରହିଛି ଦାବି
ସେଗୁଡ଼ିକ ଯଥାଯଥ ଦାବିକୁ ଆମେ ପୂରଣ କରିବା ପାଇଁ ମନ୍ଦିର ପ୍ରଶାସନ ତେବତରେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିନ୍ତା କରିବୁ ଏବଂ ନିହାତି ଏଇଟା ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯେହେତୁ ପିତୃପକ୍ଷ ଚାଲିଛି ଏବଂ ପୂଜାର୍ଚ୍ଚନା ବି କରାଯିବାର ଅଛି, ଅନେକ ଲୋକ ବାହାରୁ ଆସିଛନ୍ତି, ଭକ୍ତ ବାହାରୁ ଆସିଛନ୍ତି, ଏଭଳିଆ ଦୃଶ୍ୟ ଆସି ଦେଖୁଛନ୍ତି, ତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ବାର୍ତ୍ତା ଶୁଣନ୍ତୁ, ଜଗନ୍ନାଥଙ୍କ ଆକର୍ଷଣ ସାରା ବିଶ୍ୱରେ ସବୁ ଭକ୍ତଙ୍କ ପାଇଁ ଏଟା ଏକ ଭିନ୍ନ ଧରଣ, ତେଣୁ ଆଜି ଏ ଯୋଉ ଅନ୍ଟୱାର୍ଡ ସିଚୁଏସନ୍ ହେଇଛି ଏଟା ଗୋଟେ ଆକ୍ସିଡେଣ୍ଟାଲ ସିଚୁଏସନ୍, ଏବଂ ଏ ଲ ଆଣ୍ଡ ଅର୍ଡର ପାଇଁ ସେମାନେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ସହଯୋଗ କରିବେ, ଏବଂ ଯୋଉ ଯାହା ଅସୁବିଧା ହେଇଛି ଯେତେବେଳେ ସେ ଜଗନ୍ନାଥ ଦର୍ଶନ କାଲି ଶାନ୍ତି ଫେରିଗଲେ କରିବେ, ନିଶ୍ଚିତ ଭାବରେ ସେ ଭୁଲିଯିବେ ଆଜିର ଅସୁବିଧା। ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଥିଲେ ଜ୍ୟୋତିପ୍ରକାଶ ଦାସ, ପୁରୀ ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଶ୍ରୀମନ୍ଦିରରେ ଯେଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଇଛି ଏବଂ ଆଜି ଜଳାପୋଡ଼ା କରାଯାଇଛି, ବ୍ୟାରିକେଡ୍ ଭଙ୍ଗା ଯାଇଛି, ପୋଲିସ ଛାଉଣୀରେ ପରିଣତ ହୋଇଛି ପୁରା ଅଞ୍ଚଳ, ଏବଂ ଧୂଆଁମୟ ହୋଇ ଉଠିଥିଲା ପରିବେଶ, 2-3 ଘଣ୍ଟା ଧରି ହୁ ହୁ ଭାବରେ ଜଳୁଥିଲା ପୁରୀ, ଏବଂ ଏମିତିଆ ଚିତ୍ରକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ଚଳାଇଛି ପ୍ରଶାସନ, ଏବଂ ଯିଏ ଅଛନ୍ତି ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ଆସନ୍ତୁ ପୁଣି ଥରେ ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ଯିଏକି ଲଗାତାର ସକାଳୁ ଆପଣମାନଙ୍କୁ ପୁରୀର ତାଜା ଚିତ୍ର ଦେଖାଉଛନ୍ତି, ଟିକିନିକି ଅପଡେଟ୍ ବି ଦେଉଛନ୍ତି, ତାଙ୍କ ପାଖକୁ ଫେରିଯିବା। ଅକ୍ଷୟ, ଆପଣ ବି ଶୁଣିଥିବେ ଯେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କହିବା କଥା ଯେ ଗୋଟେ ମିଟିଂ ଡକାଯିବ, ବୈଠକ ଡକାଯିବ, ଯେଉଁମାନେ ଜଗନ୍ନାଥ ସେନାର ସଦସ୍ୟ ଅଛନ୍ତି ତାଙ୍କ ସହିତ ବା ବରିଷ୍ଠ ସେବାୟତ ଅଛନ୍ତି ତାଙ୍କୁ ନେଇକରି ଗୋଟେ ମିଟିଂ ଡକାଯିବ, ଯେମିତି ବୁଝାମଣା କରାଯିବ ଏବଂ ପରିସ୍ଥିତିକୁ ଶାନ୍ତ କରାଯିବ, କେମିତିଆ ଦେଖୁଛନ୍ତି ଆପଣ ଏଇ ଯୋଉ ଆଭିମୁଖ୍ୟଟାକୁ? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶାନ୍ତି କମିଟି ଡାକି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ଏଥିରେ ସାମିଲ ହୋଇଥିଲେ ତେଣୁ ସେମାନେ ଏଥିରେ ପ୍ରୟୋଗ କଲେ ଏବଂ ସରକାରୀ ସମ୍ପତ୍ତି ଗୁଡିକ ନଷ୍ଟ କଲେ, ଖାଲି ସେତିକି ନୁହେଁ, ଏବେ ଯାହା ତାଜା ସୂଚନା ଅଛି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟସୀ ବର୍ତ୍ତମାନ ପୁରୀରେ ପହଞ୍ଚନ୍ତି ଏବଂ ସେ ବର୍ତ୍ତମାନ ପୁରୀ ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସ୍ଥିତିକୁ ସେ ଅନୁଧ୍ୟାନ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଘଟଣା ଘଟିଛି, ଏବେ ବର୍ତ୍ତମାନ ଯେହେତୁ ଅନେକ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଏବେ ଶ୍ରୀମନ୍ଦିର ଭିତରେ ପଟେ ରହିଛନ୍ତି, ତେଣୁ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ମହାପ୍ରଭୁଙ୍କର ଆଜି ନୀତି ଚାଲିଥିବ ଏବଂ ସେଥିମଧ୍ୟ ଆନ୍ଦୋଳନକାରୀମାନଙ୍କ ଭିଡ଼ ଜମିଛି ତା ଭିତରେ। ତେଣୁ ମୋଟାମୋ ଯଦି କହିବା, ତେବେ କିଭଳି ପରିସ୍ଥିତି ନିୟନ୍ତ୍ରଣ ହେବ ସେ ନେଇ ମଧ୍ୟ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ କି ଗୋଟେ ଶାନ୍ତି କମିଟି ଡକା ହେବ ଏବଂ ସେମାନେ ଜିଲ୍ଲା ବରିଷ୍ଠ ସେବାୟତ ରହିବେ ଏବଂ ଜଗନ୍ନାଥ ରହିବ, କିନ୍ତୁ ବାସ୍ତବ ପକ୍ଷେ ଏଇ ନେଇକି ଯଦି ପୂର୍ବରୁ ବୈଠକ ହେଇପାରିଥାନ୍ତା ବା ଆଲୋଚନାକୁ ଡକାଯାଇ ପାରିଥାନ୍ତା, ସେମାନଙ୍କୁ ଯେହେତୁ ଡାକରା ଦେଇଥିଲେ, ତେବେ କିଛି ସମାଧାନ ହେଇପାରିଥାନ୍ତା। ଏଣୁ ଆଜି ଏତେ ଘଟଣା ଘଟିଗଲାଣି, ଏତେ ବ୍ୟାପକ ହିଂସାକାଣ୍ଡ ହେଲାଣି ଏବଂ ଅନେକ ଲୋକ ମଧ୍ୟ ଲାଠିଚାର୍ଜରେ ଆହତ ମଧ୍ୟ ହେଲାଣି, ତେଣୁ ନିହାତି ପକ୍ଷେ କହିବା, ଯଦି ଆନ୍ଦୋଳନର ଧାରା ଗୋଟେ ଥିଲା କିନ୍ତୁ ବର୍ତ୍ତମାନ ସ୍ଥିତି ଗୋଟେ ହେଲାଣି, କାରଣ ଆନ୍ଦୋଳନ କରାଯାଉଥିଲା କେବଳ ଧାଡ଼ି ବ୍ୟବସ୍ଥାକୁ ନେଇକି, କିନ୍ତୁ ବର୍ତ୍ତମାନ ତାର ଏକ ଅନ୍ୟ ଏକ ମୋଡ଼ ନେଲାଣି, ଯାହାଫଳରେ କି ସ୍ଥାନୀୟ ବାସିନ୍ଦାମାନେ ହଇରାଣ ହେଉଛନ୍ତି ଏବଂ ପୁରୀ ସହରବାସୀ ହଇରାଣ ହେଉଛନ୍ତି, ଯେଉଁ ପର୍ଯ୍ୟଟକ ପୁରୀ ଆସିଲେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। କାରଣ ଯଦି ଏତେ ଏହା ପୂର୍ବରୁ ସେମାନେ ଯଦି ସୂଚନା ପାଇଥିଲେ, ଯେବେ ଏଭଳି ଭାବେ ସେମାନେ ଆନ୍ଦୋଳନ କରିବେ, ପୁଲିସ ବିଭାଗର ଗୁଇନ୍ଦା ବିଭାଗ ମଧ୍ୟ ଅଛି, ସେ ମଧ୍ୟ ସମସ୍ତ ତଥ୍ୟ ଦେଇଥିବ କି ଆନ୍ଦୋଳନ ସ୍ଥିତି କିଭଳି ହେବ, ରୂପରେଖ କିଭଳି ହେବ, ଏବଂ ସକାଳୁ ଯେହେତୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ତାହା ଏତେ ସଂଖ୍ୟାରେ କାହିଁକି ବ୍ୟାପିଲା, ତେଣୁ ଏହା ପଛରେ କେଉଁମାନେ ଅଛନ୍ତି? ବାସ୍ତବିକ ପକ୍ଷେ ଯେଉଁ ମନ୍ଦିର ଚାରିପଟେ ମନ୍ଦିର ବ୍ୟାରିକେଡ୍ ଭାଙ୍ଗିବା, ତାଙ୍କ ତାପରେ ମନ୍ଦିର ମେଟାଲ ଡିଟେକ୍ଟର ଭାଙ୍ଗିବା ଏବଂ ଶ୍ରୀମନ୍ଦିର ହୋର୍ଡିଂକୁ ଚିରିବା, ଏହା ସହିତ ମଧ୍ୟ ମନ୍ଦିର 22-5 ଆଜି ମଧ୍ୟ ବ୍ୟାରିକେଡ୍କୁ ଭାଙ୍ଗିଛନ୍ତି, ଏହା ଏତିକି ଖାଲି ବାଦ ପଡ଼ିନି ଯେଉଁମାନେ ମନ୍ତ୍ରୀଙ୍କ ଘରେ କାହିଁକି ପ୍ରବେଶ କଲେ, ତେଣୁ କାହିଁକି ମନ୍ତ୍ରୀଙ୍କର ଏତେ ଦୋଷ କ'ଣ ହେଲା, ତେଣୁ ନିହାତି ପକ୍ଷେ ତାହା ଗୋଟେ ଦୂର ରହୁଛି। ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା, ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା, ଜିଲ୍ଲାପାଳଙ୍କୁ ଟେକାପଥର ମାଡ଼, ତେଣୁ ନିହାତି ପକ୍ଷେ ଯଦି କହିବା ଏଭଳି ଅପ୍ରୀତିକ ସ୍ଥିତିର ପକ୍ଷରେ ଦାୟୀ କିଏ? ଜଗନ୍ନାଥ ସେନା ଯଦି ଆହ୍ୱାନ ଦେଇଥିଲା, ତେବେ ଜଗନ୍ନାଥ ସେନା କ'ଣ ଏଇଭଳି ଲୋକମାନଙ୍କୁ ଡାକିଥିଲା ଯେଉଁମାନେ ଏଭଳି ହିଂସାତ୍ମକ କାଣ୍ଡ କରିବେ? ତେଣୁ ନିହାତି ପକ୍ଷେ ଖାଲି ସେତିକି ନୁହେଁ, ପୁରୀ ସହରବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେ, ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରିଥିଲେ ସେମାନେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେ, ଯେହେତୁ 100 ଦ୍ୱାରା ଜାରି ହେଲାଣି ଏବଂ ପୁରୀ ଗୋଟେ ଏଭଳି ଅପ୍ରୀତିକର ପରିସ୍ଥିତି, ଜଣକ୍ଷେତ୍ର ପାଲଟିଛି, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଙ୍କା, ପୋଲିସ ଯାହାକୁ ମାନେ ତାକୁ ପିଟିବାର ଲାଗିଲେଣି, ଯେହେତୁ ଏତେ ସଂଖ୍ୟକ ପୋଡ଼ାଜଲା କଲେ, ତେଣୁ ପୋଲିସ ଯେହେତୁ ଭୟ ପାଇଛି କି ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେମାନେ ଆଣି ପଡ଼ୁଛନ୍ତି, ଯାହା ଆପଣ ଭିଜୁଆଲରେ ଦେଖୁଥିବେ, ଏବଂ ସେତିକି ନୁହେଁ, ଶ୍ରୀମନ୍ଦିର ସାମ୍ନାରେ ମଧ୍ୟ ପୋଡ଼ାଜଲା କରୁଛନ୍ତି, ଶ୍ରୀମନ୍ଦିରର ସୂଚନା କେନ୍ଦ୍ରକୁ ପୋଡ଼ିଦେଲେ, ତେଣୁ ଯଦି ପୋଲିସର ସୁରକ୍ଷା ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ଯେହେତୁ ଆତଙ୍କବାଦ ଟାର୍ଗେଟରେ ଅଛି ତାକୁ ମଧ୍ୟ ସୁରକ୍ଷା କରାଯାଇ, ତେଣୁ ଏହି ସୁଯୋଗରେ ଲୋକମାନେ ନିଜ ନିଜ ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି, ଯିଏ ଯାହା ପାଉଛି କରୁଛି, ପୋଡ଼ାଜଲା କରୁଛି, ତେଣୁ ନିହାତି ପୋଲିସ ପକ୍ଷରୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସଂକ୍ଷେପରେ ଗୋଟେ ଲାଇନ୍ ଉତ୍ତର ନେବା ପାଇଁ ଚାହିଁବି, 144 ଧାରା ଜାରି କରାଯାଇଛି କି? ହଁ, ଦେଖନ୍ତୁ, 144 ଧାରା ଜାରି କରାଯାଇଛି ଏବଂ ମାର୍କେଟ ଛକଠାରୁ ଶ୍ରୀମନ୍ଦିର 144 ଜାରି କରାଯାଇଛି ଏବଂ
ପୋଲିସ ଏହାକୁ ଡାକ ପାଇଛି, ଜନ୍ତୁ ଦ୍ୱାରା ମଧ୍ୟ ପ୍ରଚାର କରୁଛି, କୌଣସି ଲୋକମାନେ ଆସନ୍ତୁ ନାହିଁ, ବରଦାନକୁ ଆସନ୍ତୁ ନାହିଁ। ଠିକ ଅଛି ଅକ୍ଷୟ, ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ପ୍ରତିକ୍ରିୟା ନେବି, 144 ଧାରା ଶେଷରେ ଜାରି କରାଗଲା ମାର୍କେଟରୁ ଶ୍ରୀମନ୍ଦିର ଛକରେ, ଏବଂ କ'ଣ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ କରୁଛନ୍ତି ଆପଣ ନିଜେ ବି ଟିଭି ସାମ୍ନାରେ ଦେଖୁଛନ୍ତି। ପ୍ରଥମେ ଉତ୍ତର ନେବା ପାଇଁ ଚାହିଁବି, ଜଣେ ଭକ୍ତ ହିସାବରେ ଆପଣ କ'ଣ ରଖିବେ ଉତ୍ତର? ଶୁଣନ୍ତୁ, ଆପଣ ଧାଡ଼ିରେ ଯିବାରେ କ'ଣ ଅସୁବିଧା ଅଛି ମୁଁ ଜାଣିପାରୁନି। ଯେହେତୁ ଆପଣ ଦେଖିବେ ସବୁଠି ଡାକ୍ତରଖାନାଠୁ ଆରମ୍ଭ କରି ରେଲୱେ, ଆପଣ ରେଲୱେ ଷ୍ଟେସନଠୁ ଆରମ୍ଭ କରି ସବୁଠି ଧାଡ଼ିର ବ୍ୟବସ୍ଥା ଅଛି। ଏବଂ ଭାରତ ବର୍ଷ ଯଦି ଅନ୍ୟାନ୍ୟ ସବୁଠୁ ବହୁତ ଭିଡ଼ ହଉଥିବା ମନ୍ଦିର କଥା କହିବେ, ତିରୁପତି କୁହନ୍ତୁ, ଶିରିଡ଼ି ସାଇବାବାଙ୍କ କଥା କୁହନ୍ତୁ, ଏବଂ ଯେକୌଣସି ମନ୍ଦିର କୁହନ୍ତୁ, ସବୁଠି ଧାଡ଼ି ବ୍ୟବସ୍ଥା ଅଛି। ଧାଡ଼ି ବ୍ୟବସ୍ଥା ହେଲେ ତ ଭକ୍ତମାନଙ୍କର ହିଁ ସୁବିଧା ହବ, ସେଠୁ କାହିଁକି କିଛି ସ୍ୱାର୍ଥପର ଲୋକ ଏ ଧାଡ଼ିକି ବିରୋଧ କରୁଛନ୍ତି, ସେ ହିଁ ଗୋଟେ ବଡ଼ କାରଣ। ଏବଂ ଯେହେତୁ ପରିସ୍ଥିତି ଅସମ୍ଭାଳ ହଉଛି, ତେଣୁ ସରକାର ତାକୁ ଟେକେଲ କରିବା ଟିକେ ସହଜ ହଉନି, ଯେହେତୁ କାହିଁକିନା ସେଠି ଭକ୍ତମାନଙ୍କର କିଛି ଯୋଉ କୁହାଯାଇପାରିବ, ଯୋଉ ସେଠିକାର ରହୁଛି ପୂଜା, ଯୋଉମାନେ ପଣ୍ଡା ବଢିଆରୀ ମାନେ ଅଛନ୍ତି, ସେମାନେ ଲୋକଙ୍କୁ ଉସ୍କଉଛନ୍ତି। ଯୋଉମାନେ ଲୋକମାନେ ଯୋଉ ଲୋକ ବି ଚାହୁଁଛନ୍ତି ଧାଡ଼ିରେ ଯିବା ପାଇଁ, ତାଙ୍କୁ ମଧ୍ୟ ଏମାନେ ଧାଡ଼ି ଭାଙ୍ଗିବା, ସେ ବ୍ୟାରିକେଡ୍ କୁ ଭାଙ୍ଗିକି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆକୁ ଯୋଉମାନେ ସବୁ ଲିଡରସିପ୍ ନେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଏବଂ ଆମେ ବାରମ୍ବାର କହିଛୁ ଯେ ଦରକାର ପଡିଲେ ଏ ତ 144 ଗୋଟେ ଜଷ୍ଟ ଖାଲି ମବ୍ ମାନଙ୍କୁ ଡିସବର୍ସ କରିବା ପାଇଁ ପାଞ୍ଚ ଜଣ ଲୋକ ଏକାଠି ହେଇପାରିବେନି, ସେ କଥା କରାଯାଇଛି। କିନ୍ତୁ ଯେହେତୁ ଗୋଟେ ଏଇ ଆକୁ ସମସ୍ତ ଗୁରୁତ୍ୱ ଭାବେ ଦେଖିବା କଥା, କାରଣ ଆପଣମାନଙ୍କର ପେଟ ପାଟଣା କଥା ଆସୁଛି ବୋଲି ଆପଣ ଧାଡ଼ି ଦର୍ଶନକୁ ମନା କରିବେ? ଆପଣ ଯଦି ଆପଣଙ୍କ ଏଇଠି କହୁଛନ୍ତି ଜଗନ୍ନାଥ ସମସ୍ତଙ୍କଠୁ ଅଲଗା, ଆମେ ତ ଜାଣୁଛୁ ଜଗନ୍ନାଥ ତ ଯେମିତି ଠାକୁର ସେମିତି ସମସ୍ତଙ୍କ ସାଧୁ ସନ୍ଥ ମାନଙ୍କର ହଉ, ଆଉ ଯେତେ ବିଷ୍ଣୁ ମନ୍ଦିର ହଉ, କୃଷ୍ଣ ମନ୍ଦିର ହଉ, ଯୋଉ ବି କଥା କୁହନ୍ତୁ, ଆପଣଙ୍କର ସିଦ୍ଧି ବିନାୟକ କଥା କୁହନ୍ତୁ, ଆପଣ ଯେକୌଣସି ଗୋଟେ ମନ୍ଦିର କଥା କୁହନ୍ତୁ, ସବୁ ମନ୍ଦିରରେ ଏଇ ଧାଡ଼ିର ବ୍ୟବସ୍ଥା ଅଛି ଏବଂ ଲୋକମାନେ ଧାଡ଼ିରେ ଠିକ ଅଛି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସମତ ଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ତାଙ୍କର ମତାମତ ରଖୁଥିଲେ ପୁରୀରେ ଯୋଉ ଲଙ୍କା କାଣ୍ଡ ବର୍ତ୍ତମାନ ଘଟୁଛି ସେ ସମ୍ପର୍କରେ। ତେବେ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ପ୍ରେମୀ ହିସାବରେ, ଠାକୁରଙ୍କର ସେବକ ହିସାବରେ, ଭକ୍ତ ହିସାବରେ ନିହାତି ଆପଣଙ୍କୁ ଦୁଃଖ ଦଉଥିବା ଆଜିର ଚିତ୍ର, ନା ଅନ୍ୟ କିଛି ମତ ରହିଛି ଆପଣଙ୍କର? ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବୁଝୁଭଳି ଭାବରେ ଶାନ୍ତିପୂର୍ଣ୍ଣ ଜିନିଷଟାକୁ ଯୋଉଭଳି ଭାବରେ ଅଶାନ୍ତ ପରିବେଶ ହେଇଯାଇଛି, ବର୍ତ୍ତମାନ ଆମେ ସମସ୍ତ ଆନ୍ଦୋଳନକାରୀକୁ ବି ନିବେଦନ କରୁଛୁ ଯେ ବର୍ତ୍ତମାନ ଶାନ୍ତି ବର୍ତ୍ତମାନ ଆଗ ବଜାୟ ରହୁ। ତାପରେ ଯୋଉ ଜିନିଷ ସବୁ ଘଟିଯାଇଛି, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଯୋଉ ତିନି ଦ୍ୱାର ପଟେ ବନ୍ଦକୁ କରିଦେଲେ, ଯୋଉ ସେଠି ତିନି ଦ୍ୱାରରେ ଶହ ଶହ ବର୍ଷ ପୁରୁଣାବାସୀ, ଯୋଉଥିରେ କି ଶହ ଶହ ହଜାର ହଜାର ଲୋକ ବସି ଅଛନ୍ତି, ଦୋଳମୁଣ୍ଡପ ସାହି, ବାଲି ସାହି, ହର୍ଚୁନ ସାହି, କାଳିକା ଦେବୀ ସାହି, ମାଟିମୁଣ୍ଡପ ସାହି, ମାର୍କଣ୍ଡସୁର ସାହି, ମଙ୍ଗଳା ହାଟ, ବାସଳି ସାହି, ଏ ସମସ୍ତ ଯୋଉ ମାନେ ଅଛନ୍ତି ସମସ୍ତ ଅଧିବାସୀ, ସେମାନଙ୍କୁ ଯେତେବେଳେ ବନ୍ଦ କରି ଦିଆଯିବା ପାଇଁ ତିନି ଦ୍ୱାରକୁ ବନ୍ଦ କରି ଦିଆଗଲା, ସେମାନେ ବହୁତ, ଯିଏ ମଙ୍ଗଳାଳତି ଦେଖିବାକୁ ଆସିପାରିଲେନି, ଯିଏ ସନ୍ଧ୍ୟାଳତି ଦେଖିବେ, ଯିଏ ପୌରାଳତି ଦେଖିବେ, ପ୍ରତ୍ୟେକ ଦିନ ଏମାନଙ୍କର ମନ୍ଦିର ଯିବା ଆସିବାକୁ ସମ୍ପୂର୍ଣ୍ଣ ଭାବରେ ହଠାତ୍ ବନ୍ଦ କରି ଦିଆଗଲା। ଏବଂ ବିରୋଧ କରୁଛନ୍ତି ନା ନାଇଁ, ଯୋଉ ଧାଡ଼ି ଦର୍ଶନ ଯୋଉ ପୌରାଣିକ ଭାବରେ ଚାଲିଥିଲା ସିଂହ ଦ୍ୱାରେ, ଆମେ କହୁଛୁ ସେଇଭଳି ଭାବରେ ସେଇ ଢଙ୍ଗରେ ଚାଲିଥାଉ। ତେଣୁକରି ଏମାନେ କଣ କଲେ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଇଏ ଦେଖେଇକିରି କର୍ତ୍ତାରେ ତାକୁ ତିନି ଦ୍ୱାର ତାକୁ ଜବରଦସ୍ତି ବନ୍ଦ କଲେ। କୋଉ ତିନି ଦ୍ୱାର ପଟେ ଲୋକ ଯାଇପାରିବେନି, ଗୋଟିଏ ଦ୍ୱାର ପଟେ ଯିବେ, ଏବଂ 22 ବାସରେ ଖୋଳି ଦେଇକି ତିନିଟା ବାର୍ଗେଡ଼ ଲଗେଇଦେଲେ, କୌଣସି ଆବଶ୍ୟକ ନାହିଁ ସେଗୁଡାକ। କିନ୍ତୁ ତାକୁ ନେଇକି ଗୋଟେ ବନ୍ଦ ପାଳନ କରାଯିବା, ଗୋଟେ ଜଳାପୋଡା କରାଯିବା, ଭଙ୍ଗାଭଙ୍ଗି କରାଯିବା, ବାରିକେଡ୍ ଥରେ ନୁହେଁ ଦୁଇ ଦୁଇ ଥର ଭଙ୍ଗା ଗଲାଣି, ଏଇ ଜିନିଷଟା ଗୋଟେ ସବୁ ଜାଗାକୁ ସମଗ୍ର ବିଶ୍ୱକୁ ଗୋଟେ ଖରାପ ବାର୍ତ୍ତା ଦଉନି? ନା ନାଇଁ ଶୁଣନ୍ତୁ, ବାର୍ତ୍ତା ଦେବାଟା ଯେତେବେଳେ ଗୋଟେ କାମ କରିବା ପୂର୍ବରୁ ପୁରୀ ସହରର ବୁଦ୍ଧିଜୀବୀ, ପୁରୀ ସହରର ଆଇନଜୀବୀ, ପୁରୀ ସହରର ସାମ୍ବାଦିକ ବନ୍ଧୁ, ପୁରୀ ସହରର ସେବାୟତ ବନ୍ଧୁ, ତାଙ୍କ ସାଙ୍ଗରେ ଆଲୋଚନା କରି ସବୁ ଜିନିଷଟା କରିବା ନା? ମନ ଇଚ୍ଛା ଆମେ ଆସିବା ଲୋକଙ୍କ ଉପରେ ଜବରଦସ୍ତି ନଜିଦେବା? ଯୋଉମାନେ ଫଟୋ ଦୋକାନ କରି ଚଳୁଥିଲେ, ଯୋଉମାନେ ମାଲ ପାଟ ବୋଲି ବିକୁଥିଲେ, ତାଙ୍କୁ ସେଠୁ ଉଠେଇଦେବା, ହଟେଇଦେବା, ଏଇ ଯେତେକ ଘଟଣା ସବୁ ସମାଧାନ ନାଇଁ। ଜଳାପଡ଼ାର ସମାଧାନ କିଛି ଶୁଣ, ଜଳାପଡ଼ା ସେଭଳି କିଛି ବର୍ତ୍ତମାନ ଯାହା ହେଇଛି, ଲୋକଙ୍କର ଯୋଉ ମନରେ ଅଶାନ୍ତି ଥିଲା, କାହିଁକିନା 18 ବର୍ଷ ହେଲା ଯୋଉ ଗୋଟେ ରାଜ୍ୟ ସରକାର ଚାଲିଛି, ଗୋଟେ କୌଣସି ଲୋକକୁ ନିଯୁକ୍ତି ନାହିଁ, ଯୋଉ ସେବାୟତ ଭାଇମାନେ କିଏ ସେ ଇଞ୍ଜିନିୟର ହେଇଛନ୍ତି, କିଏ ଡାକ୍ତର ହେଇଛନ୍ତି ସିଂହଦ୍ୱାର ଭିତରେ। ଠିକ ଅଛି, ପ୍ରତ୍ୟକ୍ଷଦର୍ଶୀ ହିସାବରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଯୋଉମାନେ ଭଙ୍ଗାରୁଜା କରିଛନ୍ତି, 2ରୁ ଅଧିକ ଘଣ୍ଟା ଧରି ଉତ୍ତେଜନା ଜାରି ରହିଛି, ସେ ଲୋକମାନେ ଆଜ୍ଞା କିଏ, ଏତେ ଲୋକ ଆସିଲେ କୋଉଠୁ? ଶୁଣନ୍ତୁ, ସେ ଲୋକମାନେ ପ୍ରାୟ ଲୋକ ଭକ୍ତ ସହରର ଜନସାଧାରଣ, ଯୋଉମାନେ ସବୁ ମନ ଭିତରେ ଯୋଉମାନଙ୍କର ଅସନ୍ତୋଷର ନିଆଁ ଜଳୁଥିଲା,
ସେଭଳି ଭାବରେ ଏଇଟା ପରିପ୍ରକାଶ ହେଇଛି। ବାରମ୍ବାର ଆମେ ନିବେଦନ ସମସ୍ତଙ୍କୁ ଯାଇ କରିକି ଆସିଛୁ, ଏସପିଙ୍କ ଦ୍ୱାରା ଯୋଉ 300-400 ଲୋକଙ୍କର ସେଠି ଯାଇକି ଅନୁରୋଧ କରି ତାଙ୍କୁ ବନ୍ଦ କରିଆଇଛୁ, ସିଙ୍ଗ ଦ୍ୱାରା ବି ଯାଇ ବନ୍ଦ କରୁଛୁ, କିଛି ପୁଲିସ ଭାଇ କିଛି ଆମର ଭାଇମାନେ ହସ୍ପିଟାଲରେ ଯାଇପାରୁନଥିଲେ ତାଙ୍କୁ ନେଇକି ହସ୍ପିଟାଲ ନେଇକି ପହଞ୍ଚିକିରି ଆଣିଛୁ। ତେଣୁକରି ସମସ୍ତ ଜିନିଷଟା ଆମେ ଚେଷ୍ଟା ଚଲେଇଛୁ କେମିତି ଶାନ୍ତ ପରିବେଶ ହଉ। ଆଇନକୁ ଯିଏ ହେଉ ନା କାହିଁକି, ଯିଏ ବି ହାତକୁ ନେଇଛି, ଯିଏ ବି ଭଙ୍ଗାରୁଜା କରିଛି, ଯିଏ ବି ପ୍ରଶାସନିକ ଅଧିକାରୀଙ୍କୁ ମାଡ ମାରିଛି ବା ସାମ୍ବାଦିକଙ୍କୁ ଏଭଳିଆ ମାଡ ମାରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏ ଦାବି ଆପଣ କରିବେ? ନିଶ୍ଚିତ, ଶୁଣନ୍ତୁ, ଦାବିଟା ସମ୍ପୃକ୍ତ ଜିନିଷ ସିସିଟିଭିରେ କହିଲେ ଅଛି, ତେଣୁକରି କୋଉଠି କଣ ଘଟିଛି, କାହାର କେତେ ଥର ଭୁଲ ଅଛି, ଏ ସମସ୍ତ ଜିନିଷ ଯାହା ହବ ଆମେ ପଛରେ ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ କୋଉଭଳି ଭାବରେ ହବା କଥା ସେମାନେ କରିବା କଥା କରାଯିବ। କିନ୍ତୁ ବର୍ତ୍ତମାନ ପୁରୀ ସହର ଶାନ୍ତି ଫେରିଆସୁ, ଏବଂ ସେଇ ଶାନ୍ତି କମିଟି ଦ୍ୱାରା ଉତ୍ତର ମିଳିପାରୁ ଏହା ହିଁ ଆମେ ଆଶା କରୁଛୁ। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଘଟଣାକୁ ନେଇ। ତେବେ ପୁରୀରେ ପରିସ୍ଥିତି ନେଇ କଟକ ସ୍ଥିତ ପୁଲିସ ମୁଖ୍ୟାଳୟରେ ଆଲୋଚନା ଜାରି ରହିଛି। ପୁଲିସ ମହାନିର୍ଦ୍ଦେଶକଙ୍କ ସହିତ ବୈଠକରେ ଆଇଜି ଅମିତାଭ ଠାକୁର, ଆଇଜି ଅସିତ ପାଣିଗ୍ରାହୀ ଆଲୋଚନା କରୁଛନ୍ତି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୁରୀ ପଠାଯାଇଛି। ତେବେ କ'ଣ ବର୍ତ୍ତମାନ ଚାଲିଛି ଆଲୋଚନା, କେତେ ବୈଠକ ଗୁରୁତ୍ୱ ବହନ କରୁଛି ତାହା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ କଟକ ପୁଲିସ ମୁଖ୍ୟାଳୟ ପାଖକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅପରେସନର ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ, ଲାଗୁଛି ସମସ୍ୟାର ସମାଧାନ ହୋଇପାରିବ? ଏବଂ 2-3 ଘଣ୍ଟା ଧରି ଯେଉଁ ଲଙ୍କାକାଣ୍ଡ ପୁରୀରେ ଦେଖିବାକୁ ମିଳିଛି, ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିବ, 144 ଧାରା କାମ କରୁନି? ଦେଖନ୍ତୁ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପରେ ନିହାତି ଭାବେ ଯଥେଷ୍ଟ ଭରସା ପୁଲିସ ମୁଖ୍ୟାଳୟରେ ଅଛି, ଏବଂ ପୁଲିସ ଡିଜି ଡାକ୍ତର ଆର୍ ପି ଶର୍ମାଙ୍କର ମଧ୍ୟ ଅଛି, ଯେଉଁଥିପାଇଁ ତାଙ୍କୁ ଆଇଜି ପଦରେ, କେନ୍ଦ୍ରାଞ୍ଚଳ ଆଇଜି ପଦରେ ନିୟୋଜିତ କରାଯାଇଛି। ଏବଂ ବିଶେଷ କରି ପୁରୀ କଥା ଯଦି କହିବା, ଯେହେତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀ ଏସ୍ପି ଥିଲେ ଏବଂ ପୁରୀ ରଥଯାତ୍ରା ସମୟରେ ବେଶ୍ ଭଲ ଭାବେ କୋଡିନେଟ୍ ସେ କରିଥାନ୍ତି, ଏବଂ ପୁରୀ ବାସିନ୍ଦାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି ସେ, ଏବଂ ତାଙ୍କୁ ମଧ୍ୟ ପୁରୀ ବାସିନ୍ଦା ଜାଣିଛନ୍ତି, ସମସ୍ତ ସେବା ଜାଣିଛନ୍ତି, ଏବଂ ବିଭିନ୍ନ ଅନୁଷ୍ଠାନ ଯାହା ରହିଲା, ବିଭିନ୍ନ ସଂଗଠନ ରହିଲା, ସମସ୍ତେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସମ୍ମାନ ପ୍ରଦାନ କରନ୍ତି, ଏବଂ ସେହି ଆଶା ନେଇକି ହିଁ ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଦାୟିତ୍ୱ ଦେଇଥିଲା, ଏବଂ ସେହି ଆଶା ନେଇକି ହିଁ ଆର୍ପି ଶର୍ମା ପୁଲିସ ଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ତେବେ ଯାହା ବର୍ତ୍ତମାନର ଅପଡେଟ୍ ଅଛି, ପୁଲିସ ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ଡିଜିପି ଏହି ବୈଠକକୁ ହେଡ୍ କରୁଛନ୍ତି, ଏବଂ ତାଙ୍କ ସହିତ ଆଇଜି ଲ ଆଣ୍ଡ ଅର୍ଡର ଅମିତାଭ ଠାକୁର ଅଛନ୍ତି, ଏହା ସହିତ ଅସିତ ପାଣିଗ୍ରାହୀ ଆଇଜି ହେଡ୍କ୍ୱାର୍ଟର ମଧ୍ୟ ଅଛନ୍ତି। ଏବେ ବୈଠକଟି ଆରମ୍ଭ ହେଲା, ଅନୁମାନ କରାଯାଉଛି ବେଶ୍ କିଛି ସମୟ ଧରି ଚାଲିବ। ତେବେ ଯାହା ଡିଜିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି ଯେ ଘଟଣା ଉପରେ ବର୍ତ୍ତମାନ ପୁଲିସ ମୁଖ୍ୟାଳୟ ସମ୍ପୂର୍ଣ୍ଣ ମନିଟର କରୁଛି, ଏବଂ ପ୍ରତିଟି ତଥ୍ୟ ଘଟଣାସ୍ଥଳରୁ ସଂଗ୍ରହ କରୁଛି। ପରିସ୍ଥିତି ଟିକେ ନର୍ମାଲ ହେଲା ପରେ ତାପରେ ଯାଇ କିଛି କୁହାଯାଇପାରିବ ବୋଲି ଡିଜିପି କହିଛନ୍ତି। ମୋଟାମୋଟି କହିବାକୁ ଗଲେ ସ୍ଥିତି ଯାହା ବର୍ତ୍ତମାନ ପୁରୀରେ ରହିଛି, ଯେଉଁଭଳି ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଏବଂ ଏପରିକି ପ୍ରଶାସନିକ ଅଧିକାରୀ ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ମରାଯାଇଛି, ହିଂସାକାଣ୍ଡ ମଧ୍ୟ ଘଟିଛି, ଏବେ ବି ଜାରି ରହିଛି, ତେଣୁ ଯେତିକି ଫୋର୍ସ ପଠାଯାଇଛି ତାହା ପର୍ଯ୍ୟାପ୍ତ କି, ଏବଂ ଅଧିକା ଫୋର୍ସର ଆବଶ୍ୟକତା ରହିଛି କି, ଏହା ସହିତ ଶାନ୍ତି କମିଟି ଗଠନ କରିକି କିଭଳି ଭାବରେ ଏ ଉତ୍ତେଜନାକୁ ପ୍ରଶମିତ କରାହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆଲୋଚନା ଜଷ୍ଟ 2-3 ମିନିଟ୍ ପୂର୍ବରୁ ଆରମ୍ଭ ହେଲା, ଏବଂ ଅନୁମାନ କରାଯାଉଛି ବେଶ୍ ଲମ୍ବା ଚାଲିବ। ଅନ୍ୟ ଜିନିଷ, ଆଉ ଗୋଟେ କ୍ରାଉଡକୁ କଣ୍ଟ୍ରୋଲ କରିକି, ତାର ଭିତରୁ ଯେଉଁମାନେ ରାଗିକରି ଅଛନ୍ତି, ଯେଉଁ ଉତ୍ତ୍ୟକ୍ତ ଜନତା ଅଛନ୍ତି, ତାଙ୍କ ଉପରେ କଣ୍ଟ୍ରୋଲ ଆଣିକି ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା, ସେଇଟା ଗୋଟେ ପୁରୁଣା ଭିନ୍ନ ଜିନିଷ। କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇପାରେ, ରଣନୀତି କ'ଣ ପ୍ରସ୍ତୁତ ହୋଇପାରେ ଆଜି? ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଆମେ ଏତିକି କଥା ହିଁ ସ୍ପଷ୍ଟ କହିପାରିବା ଯେ ପୁଲିସ ଏତେ ସବୁ ଘଟଣା ବିଷୟରେ ଅବଗତ ନଥିଲା, ବା ଏସବୁ ଘଟଣା ଘଟିବ ସେ ନେଇ ପୁଲିସର ପୂର୍ବ ପ୍ରସ୍ତୁତି ନଥିଲା, ପୁଲିସର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛି ଆମେ କହିପାରିବା। କାରଣ ହଠାତ୍ ଏତେ ସଂଖ୍ୟକ ଲୋକ ଲଙ୍କାକାଣ୍ଡ ଘଟାଇଛନ୍ତି, ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି, ଭଙ୍ଗାରୁଜା ମଧ୍ୟ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି, ପୁଲିସ ମୃଦୁ ଲାଠି ଚାଳନା ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି, ଏହା ସହିତ ରବର ବୁଲେଟ୍ ମଧ୍ୟ ଫାୟାର କରାଯାଉଛି। ତେବେ କେମିତି ଭାବେ ପୁଲିସ ଏହି ଘଟଣାକୁ ଜାଣିପାରିଲା ନାହିଁ, ଏତେ ବଡ଼ ଲଙ୍କାକାଣ୍ଡ ଘଟିଲା, ପୁଲିସ ପାଖରେ କାହିଁକି ଗୁଇନ୍ଦା ରିପୋର୍ଟ ପହଞ୍ଚି ପାରିଲା ନାହିଁ, ସେ ବିଷୟରେ ମଧ୍ୟ ତର୍ଜମା କରାଯାଉଛି। ଏବଂ ଯଦି କେଉଁଠି ଗୁଇନ୍ଦା ରିପୋର୍ଟ ସମ୍ପର୍କିତ ଖିଲାପିର ଟିକେ ବି ସବୁତ ମିଳେ, ନିହାତି ଭାବେ ପୁଲିସ ମୁଖ୍ୟାଳୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅର୍ଥାତ୍ ସମ୍ପୃକ୍ତ ଅଧିକାରୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେବେ ମୋଟାମୋଟି ଏହି ବୈଠକ ଚାଲିଛି, ବୈଠକ ଉପରେ ସବୁକିଛି ନିର୍ଭର କରୁଛି। ତେବେ ବୈଠକରେ ସବୁଠୁ ବଡ଼ ଜିନିଷ ହେଲା, ପ୍ରତିଟି ସମୟରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଇଜି ଏବଂ ପୁରୀ ଏସ୍ପିଙ୍କ ସହିତ ପୁଲିସ ମୁଖ୍ୟାଳୟ ଟଚ୍ରେ ଅଛି, ଏବଂ ଯାହା ତଥ୍ୟ ଅଛି ତୁରନ୍ତ ତାକୁ ଡିଜିପିଙ୍କ ପାଖକୁ ଦିଆଯାଉଛି, ଏବଂ
ଡିଜିପିଙ୍କ ପାଖରେ ବର୍ତ୍ତମାନ ବସିଛନ୍ତି ଦୁଇ ଜଣ ବରିଷ୍ଠ ଆଇପିଏସ୍ ବା ଆଇଜି, ସେମାନଙ୍କ ସାଙ୍ଗରେ ଆଲୋଚନା କରାଯାଉଛି ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଆଗକୁ କୁଆଡ଼େ ଯାଇପାରେ, କ'ଣ ଥିଲା ଏବଂ କ'ଣ କଲେ ସ୍ଥିତିକୁ ପୁଣି ନର୍ମାଲ ସ୍ତରକୁ ଫେରାଇ ଅଣାଯିବ ସେ ନେଇ ଆଲୋଚନା କରାଯାଉଛି। ଅନୁମାନ କରାଯାଉଛି ସୌମ୍ୟତ ପ୍ରିୟଦର୍ଶୀ ପହଞ୍ଚିବା ପରେ ଯେଉଁ ସ୍ଥିତି ଉପୁଜିଛି ସେଥିରେ ନିହାତି ଭାବେ କିଛି ଉତ୍ତେଜନା କମିବ ଏବଂ ଲୋକମାନେ ପୁଣି ଥରେ ଶାନ୍ତ ହେବେ, ଏବଂ ଶାନ୍ତ ହେଲା ପରେ ଶାନ୍ତି କମିଟି ବସିବ, ଆଲୋଚନା କରାଯିବ, ପୋଲିସର ବରିଷ୍ଠ ଅଧିକାରୀମାନେ ଯିବେ। ତେବେ ବର୍ତ୍ତମାନ ପୋଲିସ ମୁଖ୍ୟାଳୟରୁ ଆଉ କିଛି ଫୋର୍ସ ପଠାଯିବ କି ଏବଂ ଯେତିକି ଫୋର୍ସ ଅଛନ୍ତି ସେତିକି ଫୋର୍ସ ପର୍ଯ୍ୟାପ୍ତ କି, ବର୍ତ୍ତମାନ ରଣନୀତି କ'ଣ ରହିଛି ତା ଉପରେ ଆଲୋଚନା କରାଯାଉଛି। ଅନୁମାନ କରାଯାଉଛି ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବୈଠକ ଚାଲିବ ଏବଂ ବୈଠକ ଶେଷ ପରେ ଡିଜିପିଙ୍କ ପାଖରୁ ଆମେ ପ୍ରତିକ୍ରିୟା ନିଶ୍ଚିତ ଚାହିଁବା ଯେ ବାସ୍ତବିକ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ପୋଲିସର ପରବର୍ତ୍ତୀ କାର୍ଯ୍ୟକ୍ରମ ଏହି ଘଟଣା ନେଇ କ'ଣ ରହୁଛି। ଜାଗୃତି ସୂଚନା ପାଇଁ ଧନ୍ୟବାଦ ନଭେଶ। ଏଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ପୋଲିସ ମୁଖ୍ୟାଳୟରୁ ଆପଣମାନଙ୍କୁ ସୂଚନା ଦେଉଥିଲେ। ପୁରୀରେ ଯେଉଁ କାଣ୍ଡ ଘଟିଛି ତାକୁ ନେଇ ବର୍ତ୍ତମାନ କଟକରେ ଆଲୋଚନା ଚାଲିଛି, ଏବଂ ଯେଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଗୋଟିଏ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସମଗ୍ର ଘଟଣା ଉପରେ ଟିକିନିଖି ନଜର ରଖିବା ପାଇଁ ଚେଷ୍ଟା କରାଯାଉଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଆଲୋଚନା ଜାରି ରହିଛି, ପୋଲିସ ମହାନିର୍ଦ୍ଦେଶକ ନିଜେ ଅଛନ୍ତି, ଘଟଣାର ତଦାରଖ କରୁଛନ୍ତି, ତାଙ୍କ ସହିତ ବୈଠକରେ ଆଇଜି ଅମିତାଭ ଠାକୁର ଅଛନ୍ତି, ଆଇଜି ଅସିତ ପାଣିଗ୍ରାହୀ ମଧ୍ୟ ଆଲୋଚନା କରୁଛନ୍ତି। ଅପରପକ୍ଷରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୁରୀ ପଠାଯାଇଛି, ଯେହେତୁ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, ସେ ପୁରୀରେ ଏସ୍ପି ଥିଲେ ପୂର୍ବରୁ, ଏବଂ ଯେତେବେଳେ ରଥଯାତ୍ରା ଚାଲିଥିଲା ସେତେବେଳେ ଖୁବ୍ ସୁରୁଖୁରୁରେ ସେ ରଥଯାତ୍ରାକୁ ସମାପନ କରିଥିଲେ, ତେବେ ତାଙ୍କର ଦକ୍ଷତା ରହିଛି, ସେ ପୁରା ଘଟଣାକୁ ଜାଣିଛନ୍ତି, ପୁରୀର ଯାହା ରହିଛି ଲୋକଙ୍କର ଚିନ୍ତାଧାରା ରହିଛି ତା ସହିତ ତାଙ୍କର ସମନ୍ୱୟ ଅଛି, ତେବେ ସେ ସବୁ ଅଭିଜ୍ଞତାକୁ ଲଗେଇକରି ତାଙ୍କୁ ସେଠାକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଶାନ୍ତି କମିଟି ବୈଠକ ଡାକିଲା ପ୍ରଶାସନ, ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା, ଜଳାପୋଡ଼ା ଘଟଣା, ଶାନ୍ତି କମିଟିର ବୈଠକ ଡାକିଲେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ଏସ୍ପି ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରା ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ସୂଚନା ଦେଇଛନ୍ତି, ଜିଲ୍ଲାପାଳ ଏସ୍ପି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ଖବର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ତେବେ ସମ୍ପୂର୍ଣ୍ଣ ଘଟଣାର ସିସିଟିଭି ଫୁଟେଜ୍ ଅନୁଧ୍ୟାନ କରାଯାଉଥିବା କୁହାଯାଇଛି ଏବଂ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କିଛି ସମୟ ପରେ ନ୍ୟୁଜ୍ 18 କୁ ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ହିଁ ତାଙ୍କର ସୂଚନା ମିଳିଛି, ଆପଣମାନେ ଶୁଣିଛନ୍ତି।